ପାଳାକ୍ଷମଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ମାରାଥନ ଜେରା ଆରମ୍ଭ କରିଛି। ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କୁ ଜେରା ଆରମ୍ଭ ହୋଇଛି। ସେଦିନ 12 ତାରିଖ ରାତିରେ ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରା ମେଡିକାଲରେ କ'ଣ କରୁଥିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଡାକ୍ତରଙ୍କ ସହ ମିଶି ସେ କ'ଣ କରୁଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଯେଉଁଥିପାଇଁ ଜେରା ଚାଲିଛି, ଯେ ରହିଛନ୍ତି ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରାଙ୍କୁ ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଯେଉଁ ସବୁ ଅଭିଯୋଗ କରିଥିଲେ ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚୟ କରିବ। ତେବେ ସୌମ୍ୟରଞ୍ଜନ ଯିଏ ରହିଛନ୍ତି ଏସ୍ସିଏଫ୍ ସୌମ୍ୟରଞ୍ଜନ, ତାଙ୍କ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଆରି ମଧ୍ୟରେ ଡିଏଫ୍ଓ ବିଦ୍ୟାଭାରତୀଙ୍କ ନାଁରେ ଯେଉଁ ସାଙ୍ଘାତିକ ଅଭିଯୋଗ ରହିଛି, ବାରମ୍ବାର ଗଣମାଧ୍ୟମ ସାମ୍ନାରେ ସୌମ୍ୟରଞ୍ଜନଙ୍କ ବାପା ଗୋଟିଏ ପରେ ଗୋଟିଏ ବୟାନ ରଖୁଛନ୍ତି, ନୂଆ ନୂଆ କଥା ସାମ୍ନାକୁ ଆଣୁଛନ୍ତି, ଗୋଟିଏ ପରେ ଗୋଟିଏ ଲୋକଙ୍କ ନାଁ ସାମ୍ନାକୁ ଆଣୁଛନ୍ତି। ଆଉ ସେମାନେ ଗୋଟିଏ ଚିତ୍ର ଅଡ଼ି ବସିଛନ୍ତି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କୌଣସି ପ୍ରକାରେ ଆତ୍ମହତ୍ୟା ନ ହେଇପାରେ, ଦୁର୍ଘଟଣା ନ ହେଇପାରେ, ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଛି। ଯେଉଁଦିନ ତାଙ୍କର ବଦଳି କରାଯାଇଥିଲା, ବଦଳି ଯେଉଁଦିନ ହେଲା ସେଇଦିନ ହିଁ ଜାଣିଶୁଣି ସୌମ୍ୟରଞ୍ଜନଙ୍କୁ ଏକ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ଆଉ ପ୍ରଥମରୁ ହିଁ ସେମାନେ ଏ ଅଭିଯୋଗ ଆଣୁଛନ୍ତି। ଆଉ ଏ ଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସମ୍ଭାଳୁଛି। ପାଖାପାଖି ଅନେକ ଲୋକଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିସାରିଛି। 5 ଦିନ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିସାରିଛି। ଆଉ ଡିଏଫ୍ଓଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଜେରା ଚାଲିଛି।